ଆଜି ସ୍ୱାୟତ୍ତ ଶାସନ ଦିବସ ପାଳୁଛି କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ। ଦୀର୍ଘ ତିନି ବର୍ଷ ପରେ ସ୍ୱାୟତ୍ତ ଶାସନ ଦିବସ ପାଳୁଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ନବନିର୍ବାଚିତ ପ୍ରତିନିଧି। ଏନ୍ଏସି କାର୍ଯ୍ୟାଳୟ ପରିସରରେ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ପତାକା ଉତ୍ତୋଳନ କରିଛନ୍ତି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମସ୍ତ କୋଦଳାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନିର୍ବାଚିତ ପ୍ରତିନିଧି। କରୋନାରେ ଦୁଇ ବର୍ଷ ହେବ କୋଦଳା ଏନ୍ଏସିରେ ନିରାଡ଼ମ୍ବର ଭାବେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଥିଲା। ଦୀର୍ଘ ତିନି ବର୍ଷ ପରେ ନୂଆ ଜନପ୍ରତିନିଧି ପାଇଛି ଏନ୍ଏସି। ଏନ୍ଏସି ପରିସରରେ ପତାକା ଉତ୍ତୋଳନ ସହ ଅଧ୍ୟକ୍ଷ ଓ କାଉନ୍ସିଲର୍ମାନଙ୍କ ଉପସ୍ଥିତିରେ ଆୟୋଜିତ ସ୍ୱତନ୍ତ୍ର ବୈଠକରେ ସମସ୍ତ କର୍ମଚାରୀ ଉପସ୍ଥିତ ରହି କୋଦଳାର ସର୍ବାଙ୍ଗୀନ ଉନ୍ନତି ସହ କିଭଳି କୋଦଳାବାସୀଙ୍କୁ ଉନ୍ନତ ମୌଳିକ ସୁବିଧା ଯୋଗାଇ ଦିଆଯିବ ସେ ନେଇ ଆଲୋଚନା କରିଥିଲେ। କୋଦଳା ଜନସାଧାରଣଙ୍କ ବିଭିନ୍ନ ସମସ୍ୟାର କିଭଳି ଯଥାଶୀଘ୍ର ସମାଧାନ କରାଯାଇପାରିବ ସେ ନେଇ ନିର୍ବାଚିତ ପ୍ରତିନିଧିମାନେ ସଦାସର୍ବଦା ଚେଷ୍ଟିତ ଏବଂ ସମସ୍ତଙ୍କ ସହଯୋଗ ମାଧ୍ୟମରେ ଆଗାମୀ ଦିନରେ କୋଦଳା ଏନ୍ଏସିକୁ ଏକ ନମ୍ବର ଏନ୍ଏସିରେ ପରିଣତ କରିବା ପାଇଁ ବଦ୍ଧପରିକର ବୋଲି କହିଛନ୍ତି ନବନିର୍ବାଚିତ ପ୍ରତିନିଧି। ଏହି ଅବସରରେ କୋଦଳା ସ୍ୱର୍ଣ୍ଣମୟୀ ହାଇସ୍କୁଲ ଓ ନୋଡାଲ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପ୍ରବନ୍ଧ ଓ ବକ୍ତୃତାରେ ସଫଳତା ଅର୍ଜନ ପାଇଁ ପୁରସ୍କୃତ କରାଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।